ଧାନମଣ୍ଡିରେ ଅବ୍ୟବସ୍ଥାକୁ ନେଇ ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଢେଙ୍କାନାଳ କାମାକ୍ଷାନଗର ଅନ୍ତର୍ଗତ ବିଭିନ୍ନ ଧାନମଣ୍ଡିରେ ଧାନ ବିକ୍ରି ହୋଇ ନ ପାରିବା ଯୋଗୁଁ ସୋମବାର ବିଜେପି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଥିଲା। ମଣ୍ଡିରେ ଚାଷୀଙ୍କର ନାମ ପଞ୍ଜୀକରଣ ହୋଇଥିବା ସତ୍ତ୍ୱେ ଧାନ ବିକ୍ରି ହୋଇପାରୁନାହିଁ। କାମାକ୍ଷାନଗର ଉପଖଣ୍ଡରେ ପ୍ରାୟ 4,800 ଚାଷୀଙ୍କର 1,00,000ରୁ ଅଧିକ କ୍ୱିଣ୍ଟାଲ ଧାନ ବିକ୍ରି ହୋଇନାହିଁ, ଏଣୁ ତୁରନ୍ତ ଏହାର ବିଚାର କରିବା ପାଇଁ ଦାବି ଜଣାଇ ଉପଜିଲ୍ଲାପାଳ ଇଞ୍ଜିନିୟର ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ବିଭୂତି ପ୍ରଧାନ ସମେତ ଶତାଧିକ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।